ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣା ବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି, ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା 6 ମାସ ହେଲାଣି, ତାକୁ ଧରୁନାହାନ୍ତି। କିଏ କେଉଁଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ୍ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ। ଯିଏ ଭୁଲ କଥାଟା କରୁଛନ୍ତି, ତାଙ୍କୁ ସାରା ଦୁନିଆ ଭୁଲ ଦେଖାଯାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଠିକ୍ ଭାବରେ ଇଣ୍ଟରଭ୍ୟୁ କରିକି ଚାକିରି ଦିଆହେଲା ବେଳେ ଆଜି ମାନ୍ୟବର ଜଣେ ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଚାକିରି ମିଳୁଛି ଏବଂ ବଜାରରେ ଚାକିରି ମିଳୁଛି, ଶସ୍ତାରେ ମିଳୁଛି, କିଣିବାକୁ ମିଳୁଛି, କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। 6 ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି। ସେ ସତ୍ସାହସ ତାଙ୍କର ନାହିଁ। ଯେହେତୁ ପୂର୍ବତନ ସରକାର କୌଣସି ଭୁଲ କରିନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କୌଣସି ଭୁଲ କରିନାହାନ୍ତି, ସେଥିରେ ସେ କୌଣସି ଦୋଷ ତ୍ରୁଟି ଦେଖାଇ ପାରିବେ ନାହିଁ। ବର୍ତ୍ତମାନ ସରକାର ମିଛରେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ସେ ଅନ୍ଧାରରେ ବାଡ଼ି ବୁଲାଇବା ବନ୍ଦ କରନ୍ତୁ। ଏଇ ଯେଉଁ ଶସ୍ତା ବକ୍ତବ୍ୟ ଦେବା ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭନୀୟ ନୁହେଁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ। ତାଙ୍କୁ ସାରା ଦୁନିଆ ଯଦି ନୀଳ ଚଷମା ନିଜେ ପିନ୍ଧିକି ଯଦି ଦେଖିବେ, ସାରା ଦୁନିଆଟା ନୀଳ ଦେଖାଯାଉଛି। ସାରା ଦୁନିଆଟା ନୀଳ ନୁହେଁ, ସାରା ଦୁନିଆର ବିଭିନ୍ନ ରୂପ ଅଛି। ଠିକ୍ କଥା ଅଛି। ସିଏ ନୀଳ ଚଷମା ପିନ୍ଧି ଦୁନିଆକୁ ନ ଦେଖନ୍ତୁ। ଯେଉଁଭଳି ଭାବରେ ଠିକ୍ କଥା, ସଠିକ୍ କଥାକୁ ସେ ଗୃହରେ ଉପସ୍ଥାପନ କରନ୍ତୁ। ଜଣେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ବିଶେଷ କରି ସଚିବାଳୟରେ ଏଏସ୍ଓ ନିଯୁକ୍ତି ଆଉ 2000 ଯଦି ହେଇଛି, କେଉଁ ଜାଗାରେ ହେଇଛି, କିଏ କରିଛି, ସତ୍ସାହସ ଅଛି, ଧରନ୍ତୁ। ଆମେ ତ କେଉଁ ସ୍ୱାଗତ କରୁଛୁ। କିଏ କେଉଁଠି ଚାକିରି ବିକ୍ରି କରିଛି, କିଏ ଟଙ୍କା ନେଇଛି, କେଉଁଠି ଚାକିରି ବିକ୍ରି ହେଉଛି, କୁହନ୍ତୁ ମୁଖ୍ୟମନ୍ତ୍ରୀ। ଧରନ୍ତୁ, କିଏ ବିକ୍ରି କରିଛି ତାଙ୍କୁ ଧରନ୍ତୁ। ସତ୍ସାହସ ଅଛି, ଯେଉଁମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କୁ ବାହାର କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସତ୍ସାହସ ନାହିଁ, କାରଣ କୌଣସି ଜାଗାରେ ଭୁଲ ହେଇନାହିଁ। ଏଭଳି ଦୁର୍ଭାଗ୍ୟଜନକ ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦିଅନ୍ତୁ।